ଆସିଲା, ଆମର ଖାଇବା ପିଇବା ଆରମ୍ଭ ହବ ଏବେ। 10 ମିନିଟ୍ ଥାନ୍ତା ଆଉ। ଭଲ अच्छा लगता है। ଏ ସେତିକି। ଜଗନ୍ନାଥ, ମନୁଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖୁଛନ୍ତି, ଆମର ଆଜି ଚିକେନ ମନ କ'ଣ ହେଲା, ଆମର ଗୋଟେ ଭୋଜି ଆମେ ଆମର ଆଜି ଭୋଜି କରିବା ମନ ହେଲା, ଚିକେନ କଷା କରିଦେବା। ବର୍ତ୍ତମାନ ଚାଲନ୍ତୁ, ଚିକେନ ରୋଷେଇ କରିବା। ଏ, କହି ଆସୁନି। ଚନ୍ଦନ ଆମର ଚିକେନ କରୁଛି, ଦେଖନ୍ତୁ ଆପଣମାନେ। ସେ ଆଜି ଚିକେନ ଯଦି ଭଲ ନ ଲାଗିଲା, ତାକୁ ଆମେ ବହୁତ ସେକିବୁ। ଅର୍ଜୁନ ଭାଇ ତା ପାଖରେ ବସିକି ସାହାଯ୍ୟ କରୁଛି, ଠିଆ ହେଇଛି। ଏଠି ନରି ଅଙ୍କଲ ବସିଛି, ନରି ଆମର ବସିଛି। ବର୍ତ୍ତମାନ ପିଆଜ କଷା ଚାଲିଛି ବର୍ତ୍ତମାନ। ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ? ଚନ୍ଦନ ମାଡ଼ି ମକଚିକି ପୁରା ପିଆଜ ଆଳୁ ବର୍ତ୍ତମାନ ଭଜା ସରିଛି। ପିଆଜ ଭଜା ସରିଛି, ଆପଣ ଦେଖିଥିବେ। ଏତେ ମସଲା ମସଲି, ଆରେ ଗୋଟା ମସଲା ପକେଇନି। କିଏ ପକେଇବା କଥା? ମୁଁ ଏବେ ପକେଇ ଦେ, କିଛି ଅସୁବିଧା ନାହିଁ। ଏଡ଼େ ବାଉଳା ଇଏ, ତା ଗୋଟା ମସଲା ପକେଇନି, ପିଆଜ କଷି ଚାଲିଛି। ଆପଣମାନେ ଦେଖନ୍ତୁ। 4 ଘଣ୍ଟା। ଭାଇ କେତେ ସୁନ୍ଦର ସୁନ୍ଦର ନା ଫଟୋ ଆଙ୍କିଛନ୍ତି, ଚିତ୍ର ଆଙ୍କନ କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ଖୁଦ ଅର୍ଜୁନ ଭାଇ, ବହୁତ ବଢ଼ିଆ ବଢ଼ିଆ ଚିତ୍ର ଆଙ୍କିଛନ୍ତି। ହନୁମାନ, ଇଏ ହେଉଛି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଇଏ ହେଉଛି ବିରାଟ କୋହଲି, କ୍ରିକେଟର ମହାନାୟକ ଇଏ ଗୋଟେ। ଏ ଇଏ ହେଉଛନ୍ତି ସେ ଆର୍ଟିଷ୍ଟ ଅର୍ଜୁନ ଭାଇ, ଆମର ବହୁତ ଭଲ ଆର୍ଟିଷ୍ଟ। ପିଆଜ ଆମର ନାଲି ପଡ଼ିଗଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆମର ପଡ଼ିଗଲା। ନାଇଁ, ନାଇଁ। ମସଲା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏବେ ବହୁତ ବାସ୍ନା ଭଲ ହେଉଛି। ଧନିଆ ପତ୍ର ଟିକେ ପକା। ଆଉ ପକଉନୁ? ନାଇଁ। ଆ ପକା ଆଉ ଟିକେ ଧନିଆ ପତ୍ରଟା, ବହୁତ ଭଲ ବାସ୍ନା ହବ। ମସଲା ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, ବହୁତ ଭଲ ବାସ୍ନା ହେଉଛି। ଚନ୍ଦନ ପୁରା ଝାଳ ନାଳ ହେଇଗଲାଣି। ଦେଶୀ ଚିକେନ ଏଇଟା। ପୁରା ତାଜା ଚିକେନ। ପୁରା ତାଜା ଚିକେନ ଆମେ ଆଣିଥିଲୁ, କୁକୁଡ଼ା ଗାଁରୁ ଆଣିଥିଲୁ। କଷା ହେଲାଣି ପୁରା ହେଭି ଭାବରେ। ବର୍ତ୍ତମାନ ମସଲା ପୁରା ରେଡି, ପ୍ରସ୍ତୁତ ପୁରା। ବର୍ତ୍ତମାନ ଖାଲି ଚିକେନ ଚିକେନ ପଡ଼ିବ। ପଡ଼ିବା ପାଇଁ ବାକି ଅଛି। ଆପଣ କରେଇଟା କିଏ ଧରୁନୁ। ଦେଖନ୍ତୁ, ଚିକେନ ପଇଲା 1.5 କିଲୋ। ଏଥିରେ ଜାଗା ବି ହବ ନାହିଁ ମତେ ଲାଗିଲାଣି। ଦଳି ଦଳି ଚିକେନ କଷା ଚାଲିଛି। ଅଧିକ ହେଲାଣି, ସଫିସିଏଣ୍ଟ ଖାଇବେ। ଚିକେନ ଏତେ ଯେ ବର୍ତ୍ତମାନ କରେଇରେ ଜାଗା ହଉନି। ମୁଁ ତାକୁ କହିଲି କରିବା ପାଇଁ ଟପରେ। କହିଲା ହଁ। ଦେଖୁଥିବେ, ଏତେ ପରିମାଣର ଚିକେନ ହେଲା ଯେ କରେଇରେ ଜାଗା ହେଲାନି, ଲାଷ୍ଟକୁ ଟପରେ କରାଗଲା। ଟେଷ୍ଟି ଲାଗିବ। ଟେଷ୍ଟ ନ ଲାଗିଲେ ଚନ୍ଦନକୁ ଆମେ ପିଟିବୁ। ଏ ବର୍ତ୍ତମାନ ଯେମିତି କରିଛି କରୁ, ଚିକେନଟା ଭଲ ହବା ଦରକାର। ଚନ୍ଦନ, ବହୁତ ଭଲ ବାସ୍ନା ହେଉଛି ରେ। ନାଇଁ। ହଁ, ଭଲ ବାସ୍ନା ହେଉଛି। ଚିକେନଟା ବୋଧେ ମସ୍ତ ଲାଗିବ, ବହୁତ ବଡ଼ ଟେଷ୍ଟ ଲାଗିବ, ଭଲ। ଆଉ ଆସିକି ପହଞ୍ଚିଗଲା। ଭାଇ କହିଦିଅନ୍ତୁ ସାର୍। ଆପଣମାନେ ଦେଖୁଥିବେ, ଆମର ଚିକେନ କଷା ଚାଲିଛି ବର୍ତ୍ତମାନ। ଚିକେନ ପାଣି ବହୁତ ବାହାରୁଛି, କଲର୍ଟା ବି ମସ୍ତ ହେଇଛି। କଲର୍, ଚିକେନର କଲର୍ ବି ବହୁତ ଭଲ ଅଛି, ପୁରା ନାଲି ପଡ଼ିଛି। ଆପଣ ଦେଖୁଥିବେ, ଚିକେନଟା ବହୁତ ଭଲ କଲର୍ ବି ଆସୁଛି, ଭଲ ବାସ୍ନା ବି ବହୁତ ଭଲ ଆସୁଛି। ଚନ୍ଦନ ନାହିଁ, କହିଲା ଭାଇ ତମେ ଦେଖୁଥାଅ ଚିକେନଟା। ଚନ୍ଦନ ଯାଇଛି, ଝାଡ଼ା ତାକୁ ଲାଗିଲା, ପଳେଇଲା ଖାଇବା ପାଇଁ। ତାକୁ ଝାଡ଼ା ଲାଗିଲା, ପଳେଇଛି। ଆଉ ଆମେ ଚିକେନଟା ବର୍ତ୍ତମାନ ଦେଖନ୍ତୁ, ବହୁତ ଭଲ ବାସ୍ନା ବି ହେଉଛି। ଆପଣ ବି ନିଅନ୍ତୁ ବାସ୍ନାଟା। ଧନିଆ ପତ୍ର ବର୍ତ୍ତମାନ ପକେଇ ଦେଉଛି। ଚିକେନ କଷା ରେଡ଼ି। ଧନିଆ ପତ୍ର, ଗରମ ମସଲାଟା ପକେଇ ଦେଲା ପରେ ଲୁଣ ପକେଇ ଦେବୁ। ଦେଇଦେବା। ବର୍ତ୍ତମାନ ଆମର ଚିକେନ ରେଡି। ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ଆପଣ ଦେଖୁଥିବେ, ଖାଇଲା ପରେ ଟେଷ୍ଟ କେମିତି ହେଇଛି ଜଣା ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ଖାଇବା। ଆଉ ଆମର ସବୁ ଭାତ ବଢ଼ା ହେଇଗଲା। ଏବେ ତରକାରୀ ଫରକାରୀ ବାଢ଼ିବୁ। ଖାଇଲା ପରେ ଟେଷ୍ଟ ଲାଗିଲେ କେମିତି କ'ଣ ଲାଗୁଛି। ରଖୁନ, ଖାଇଥିଲି। ଆମେ ଖାଇସାରିଲୁ। ନରି ନରିର କୋଉଟା? ଚିକେନ ବହୁତ ଭଲ ହେଇଛି। हे, रहा नहीं जाता, तड़प ही ऐसी है ना। ମାନେ ଚନ୍ଦନ ନା ସୋଦା ଶୁଣିଥାନ୍ତା ଆଉ କିଏ କହିଲା ଭଲ ହେଇଛି? ତାଙ୍କୁ ଦେଖା। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା। ତମକୁ କେମିତି ଲାଗୁଛି? ଭଲ, ଆଚ୍ଛା लगता है। ଖଟ ପକେଇଦେବି। ଆପଣ ଦେଖନ୍ତୁ, ଭାତ ଚିକେନ ବଢ଼ା ବଢ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଖାଇଲା ପରେ ଜଣାଉଛୁ। ହୁଁ। ଭଲ ଲାଗୁଛି। ଚନ୍ଦନ ଆମର ମସ୍ତ ଚିକେନ କରିଛି, ଭଲ ଲାଗିଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ନେକ୍ସଟ ଟାଇମ୍ ଆମର ଦେ। ମୋ ପୁଅ ଆସିଲା। ଆମର ଖାଇବା ପିଇବା ଆରମ୍ଭ ହେବ ଏବେ। ମୋ ପୁଅ ଆସିଲା, ମୋ ପୁଅ ଦୁଇଟା ଖାଇଦେବ। ଖାଇ କରିଦିଅ ବାବା।